ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ମାର୍ଚ୍ଚ 31 ତାରିଖ ରବିବାର। 25 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ଏବଂ ଆଜି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଯେ 2019 ନିର୍ବାଚନ କେଉଁ ସରକାର କ୍ଷମତାକୁ ଆସିବେ ଉପରେ ଦିଆଯାଇଥିବା ପୋଲ୍ଟି ଆପଣମାନେ ନିଶ୍ଚିତ ଆପଣଙ୍କ ମତାମତ ରଖିବେ। ନମ୍ବର 1, ମହାନଦୀ ଜଳ ବିବାଦ ମାମଲା ପୁନର୍ବାର ଆପୋଷ ସମାଧାନ ପାଇଁ 2 ରାଜ୍ୟକୁ ନିର୍ଦ୍ଦେଶ, ପରବର୍ତ୍ତୀ ଶୁଣାଣି May 11 ତାରିଖ। ମହାନଦୀ ଜଳ ସଂକ୍ରାନ୍ତରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଉପୁଜିଥିବା ଜଳ ବିବାଦ ଘଟଣାକୁ ପୁଣି ଥରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଶନିବାର ଦିନ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛି। ଓଡ଼ିଶା କରିଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନରେ ଶୁଣାଣି କରି ଟ୍ରିବ୍ୟୁନାଲ ଏଭଳି ନିର୍ଦ୍ଦେଶ ଦେବା ସହ ମାମଲାର ପରବର୍ତ୍ତୀ ପାଇଁ May 11 ତାରିଖ ଦିନ ଧାର୍ଯ୍ୟ କରିଛି। ଓଡ଼ିଶା ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର କହିଥିଲେ କି ଟ୍ରିବ୍ୟୁନାଲ ପୂର୍ବ ପରାମର୍ଶ ଅନୁସାରେ 2 ରାଜ୍ୟ ମଧ୍ୟରେ ଆପୋଷ ସମାଧାନ ଲାଗି ବସିଥିବା ବୈଠକ ଫଳପ୍ରଦ ହୋଇପାରିନାହିଁ କି ବିବାଦ ସମାଧାନ ନିମନ୍ତେ କୌଣସି ଉପାୟ ବାହାରି ପାରିନାହିଁ। ଛତିଶଗଡ଼ ତରଫରୁ ଓକିଲ AK ଗାଙ୍ଗୁଲି ହାଜର ହୋଇ କହିଥିଲେ, ଛତିଶଗଡ଼ ମହାନଦୀ ଉପରେ ଯେଉଁ ବ୍ୟାରେଜ୍ ଆଦି ଗଢ଼ି ଓଡ଼ିଶା ସରକାର ପ୍ରତିନିଧି ଦଳ ଆସି ତାହା ପରିଦର୍ଶନ କରନ୍ତୁ, ସେ ଆଧାରରେ ଓଡ଼ିଶା ସରକାର ସମାଧାନ କୌଣସି ପ୍ରସ୍ତାବ ଦେଲେ ତାହା ଯଦି ଗ୍ରହଣଯୋଗ୍ୟ ହୁଏ ଆମେ ଗ୍ରହଣ କରିବୁ। ନମ୍ବର 2, ରବିବାର ଖୋଲା ରହିବ ବ୍ୟାଙ୍କ। ଆସନ୍ତା ରବିବାର March 31 ତାରିଖରେ ଦେଶର ସମସ୍ତ ସରକାରୀ ନେଣଦେଣ କରୁଥିବା ନିର୍ଦ୍ଦିଷ୍ଟ ବ୍ୟାଙ୍କ ଶାଖାଗୁଡ଼ିକ ଖୋଲା ରହିବ। ଏନେଇ ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପୂର୍ବ ଏକ ନିର୍ଦ୍ଦେଶନାମା ଜାରି କରିଥିଲା। March 31 ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ବ୍ୟାଙ୍କ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପେ ଏବଂ ଆକାଉଣ୍ଟାଣ୍ଟ କାର୍ଯ୍ୟକ୍ରମଗୁଡ଼ିକ ପରିବାର ରବିବାର ଖୋଲା ରଖିବାକୁ RBI ପକ୍ଷରୁ କୁହାଯାଇଛି। ଚଳିତ ଆର୍ଥିକ ବର୍ଷର ଶେଷ ଦିନ ରବିବାର ପଡ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାରୀ ନେଣଦେଣ କରୁଥିବା ବ୍ୟାଙ୍କ ଶାଖାଗୁଡ଼ିକ ଉକ୍ତ କାମ ସେହିଦିନ ଶେଷ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ରିଜର୍ଭ ବ୍ୟାଙ୍କ କହିଛି। March 30 ତାରିଖ ଦିନ ସରକାରୀ ନେଣଦେଣ ପାଇଁ ବ୍ୟାଙ୍କଗୁଡ଼ିକ ସେମାନଙ୍କ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ରାତି 8 ଓ 31 ତାରିଖରେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରଖିବାକୁ କୁହାଯାଇଛି। ନମ୍ବର 3, 40 ଡିଗ୍ରୀ ଛୁଇଁଲା ଟିଟଲାଗଡ଼। ତାତି ପଶ୍ଚିମ ଓଡ଼ିଶା 24 ଘଣ୍ଟା ମଧ୍ୟରେ ଅଧିକାଂଶ ସହରର ତାପମାତ୍ରା 36 ଡିଗ୍ରୀ ଟପିଯାଇଛି। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ପୁଣି ଥରେ 41 ଡିଗ୍ରୀ ଛୁଇଁଥିବା ବେଳେ ଟିଟଲାଗଡ଼ ତାପମାତ୍ରା ଆଜି 40 ଡିଗ୍ରୀରେ ପହଞ୍ଚିଛି। ଆସନ୍ତା 2 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ। ଏହାପରେ କିଛିଟା ପରିବର୍ତ୍ତନ ଆସିବା ସହ ଉତ୍ତର ଓ ଉପକୂଳ ଓଡ଼ିଶା ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବାନୁମାନ କରାଯାଇଛି ଯେ April 1 ପୂର୍ବାହ୍ନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହା ପ୍ରଭାବରେ କାଁ ଭାଁ ଝଡ଼ ବର୍ଷା ହୋଇପାରେ, ନହେଲେ ସେଭଳି କିଛି ପରିବର୍ତ୍ତନ ଦେଖାଯିବ ନାହିଁ। April 1 ପରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକା ବର୍ଷା ସହ ପବନ ହୋଇପାରେ। ନମ୍ବର 4, BJDରୁ ଇସ୍ତଫା ଦେଲେ ସାଂସଦ ଅର୍ଜୁନ ସେଠୀ, କହିଲେ ଦଳ ବିଜୁ ବାବୁଙ୍କ ଆଦର୍ଶକୁ ଭୁଲି ଯାଇଛି। BJDକୁ ଅଲବିଦା କହିଥିବା ସାଂସଦଙ୍କ ନାମରେ ଭଦ୍ର ସାଂସଦ ଅର୍ଜୁନ ସେଠୀଙ୍କ ନାମ ଯୋଡ଼ି ହୋଇଯାଇଛି। ସେ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ କିମ୍ବା ପୁଅକୁ ଟିକେଟ୍ ନ ମିଳିବାରୁ ସେ ଆଜି ସକାଳେ ଦଳ ବିରୋଧରେ ବିଷୋଦ୍ଗାର କରିଥିଲେ। ଏହାପରେ ସେ ନିଜ ଇସ୍ତଫା ପତ୍ର ସୁପ୍ରିମୋ ନବୀନ ପଟ୍ଟନାୟକ ନିକଟକୁ ପଠାଇ ଦେଇଛନ୍ତି। ଅର୍ଜୁନ ପୂର୍ବରୁ କହିଥିଲେ ଯେ ଦଳରେ ପ୍ରାର୍ଥୀ ଚୟନ ଅନିୟମିତତା ଦେଖାଦେଇଛି। ସେ ତାଙ୍କ ପୁଅ ଅଭିମନ୍ୟୁଙ୍କୁ ପ୍ରାର୍ଥୀ କରିବା ପାଇଁ ଅନୁରୋଧ କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଶ୍ଚୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେଉଁମାନଙ୍କର ଯୋଗ୍ୟତା ନାହିଁ ତାଙ୍କୁ ଦଳୀୟ ଟିକେଟ୍ ମିଳିଛି, ପୁଅକୁ ଦଳ ଟିକେଟ୍ ନ ଦେବାରୁ ମର୍ମାହତ ବୋଲି ମଧ୍ୟ କହିଛନ୍ତି। ନମ୍ବର 5, କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ କାର୍ରୁ ଟଙ୍କା ଜବତ। ଚଳିତ ନିର୍ବାଚନ ଋତୁରେ ବ୍ୟାପକ ଟଙ୍କା କାରବାର ଉପରେ ରୋକ ଲଗାଇବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଟଙ୍କା କାରବାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଏହାକୁ କିନ୍ତୁ ପ୍ରାର୍ଥୀ ଖାତିର କରୁନାହାନ୍ତି। ଆଜି ଚମ୍ପୁଆର କଂଗ୍ରେସ ପ୍ରାର୍ଥୀ ଯଦୁମଣି ବାରିଙ୍କ କାର୍ରୁ 1,95,000 ଟଙ୍କା ଜବତ ହୋଇଛି। ନମ୍ବର 6, ଘସିପୁରାରେ ସାମ୍ନାସାମ୍ନି ହେବେ ବଦ୍ରି ନିରଞ୍ଜନ। 2 ଆସନରୁ ଲଢ଼ିବେ PCC ମୁଖିଆ। ନବୀନଙ୍କ ରାସ୍ତାରେ ନିରଞ୍ଜନ ଲଢ଼ିବେ 2 ଆସନରୁ ବିଧାନସଭା ନିର୍ବାଚନ। ଆଜି ଏହାକୁ ନେଇ କଂଗ୍ରେସ ଶିବିରରେ ଚର୍ଚ୍ଚା ଜୋର ଧରିଛି। BJD ସୁପ୍ରିମୋ ନବୀନ ପଟ୍ଟନାୟକ 2 ଆସନରୁ ଲଢ଼ିବା ଭଳି PCC ମୁଖିଆ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଘସିପୁରା ଏବଂ ଭଣ୍ଡାରୀପୋଖରୀ ଆସନରୁ ପ୍ରାର୍ଥୀ ହେବା ନେଇ ଖବର ମିଳିଛି। ଏନେଇ ସଙ୍କେତ ଦେଇଛନ୍ତି କେନ୍ଦୁଝର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ରତିକାନ୍ତ ପ୍ରଧାନ। ନମ୍ବର 7, ମୋଦିଙ୍କ ସୌଗନ୍ଦ ମୁଝେ ଇସ୍ ମିଟ୍ଟିକି ଗୀତ ଭାବେ ଗାଇ ଶହୀଦ ଯବାନ ଓ ଦେଶବାସୀଙ୍କୁ ଉତ୍ସର୍ଗ କଲେ ଲତା ମଙ୍ଗେସ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଭାଷଣରେ ଏକ କବିତାର କିଛି ପଙ୍କ୍ତି ସୌଗନ୍ଧ ମୁଝେ ଇସ୍ ମିଟ୍ଟିକିର ବ୍ୟବହାର କରିଥିଲେ। ସେହି ପଙ୍କ୍ତିକୁ ସ୍ୱର କୋକିଳା ଲତା ମଙ୍ଗେସ୍କର ନିଜର କଣ୍ଠରେ ସଜାଇ ଦେଶର ବୀର ଯବାନ ଓ ଦେଶବାସୀଙ୍କୁ ସମର୍ପିତ କରିଛନ୍ତି। BJP ଏହି କବିତାକୁ ନିର୍ବାଚନ ପ୍ରଚାରର ଗୀତ କରିଛି। ଲତା ମଙ୍ଗେସ୍କର ନିଜର ଏହି ଦେଶଭକ୍ତି ଗୀତର ଭିଡ଼ିଓ ଟ୍ୱିଟରରେ ସେୟାର କରିଛନ୍ତି, ଯାହାର ଆରମ୍ଭରେ ସେ କହୁଛନ୍ତି କି କିଛି ଦିନ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଭାଷଣ ଶୁଣିଥିଲେ। ସେ ଏକ କବିତାର କିଛି ପଙ୍କ୍ତି ସେ ଭାଷଣରେ କହିଥିଲେ, ଯାହା ତାଙ୍କୁ ବାସ୍ତବରେ ଦେଶବାସୀଙ୍କ ମନର କଥା ବୋଲି ଲାଗିଥିଲା। ନମ୍ବର 8,
ଏବେ କ୍ରିକେଟ୍ ମ୍ୟାଚ୍ ପରି ଦେଖିପାରିବେ ରକେଟ୍ ପ୍ରକ୍ଷେପଣ ଇସ୍ରୋ କଲା ଷ୍ଟାଡିୟମ୍ ବ୍ୟବସ୍ଥା। ଏବେ ଆପଣ ଷ୍ଟାଡିୟମ୍ରେ ଚୌକା ଛକା ପରି ଇସ୍ରୋର ରକେଟ୍ ଲଞ୍ଚିଂର ମଧ୍ୟ ଆନନ୍ଦ ନେଇପାରିବେ। ଇସ୍ରୋ ନିଜର ଦମଦାର ରକେଟ୍ ପ୍ରକ୍ଷେପଣ ଅଭିଯାନକୁ ଜନତାକୁ ମଧ୍ୟ ସାର୍ବଜନୀନ ଭାବେ ଦେଖାଇବାକୁ ନିଷ୍ପତ୍ତି ନେଇଛି। ଏହି ଆଧାରରେ ଲୋକେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଅନେକ ମହଲା ଉଚ୍ଚ ଓ ଉନଞ୍ଜ ବିଶିଷ୍ଟ ରକେଟ୍ର ଉତ୍କ୍ଷେପଣ ଦେଖିପାରିବେ। ସେମାନଙ୍କ ଇସ୍ରୋ ପକ୍ଷରୁ PSLV-C45 ପ୍ରକ୍ଷେପଣ କରାଯିବ। ଏଥିରେ DRDO ପକ୍ଷରୁ ପ୍ରସ୍ତୁତ EMIS-T ଏମିସ୍ୟାଟ୍କୁ ମହାକାଶରେ ଅବସ୍ଥାପିତ କରାଯିବ। ଏହା ବ୍ୟତୀତ 28 ବିଦେଶୀ ସାଟେଲାଇଟ୍କୁ ମଧ୍ୟ ଇସ୍ରୋ ଜରିଆରେ ଉତ୍କ୍ଷେପଣ କରାଯିବ। ଇସ୍ରୋ ଏହି ରକେଟ୍ ଜନତାଙ୍କ ଉପସ୍ଥିତିରେ ହିଁ ପ୍ରକ୍ଷେପଣ କରିବ। No. 9 ନାସା ଆଣିଲା ମାର୍ସ ହେଲିକପ୍ଟର। ଏବେ କେବଳ ପୃଥିବୀରେ ନୁହେଁ ମଙ୍ଗଳ ଗ୍ରହରେ ଉଡ଼ିବ ହେଲିକପ୍ଟର। ଆଗରୁ ଲୋକମାନେ ହେଲିକପ୍ଟରକୁ କେବଳ ପୃଥିବୀରେ ହିଁ ବ୍ୟବହାର କରାଯାଇପାରିବ ବୋଲି ଭାବୁଥିଲେ, କିନ୍ତୁ ଏବେ ନାସାର ବୈଜ୍ଞାନିକମାନେ ଲୋକମାନଙ୍କର ସେ ଚିନ୍ତାଧାରାକୁ ଭୁଲ ବୋଲି ପ୍ରମାଣ କରିବା ସହ ମଙ୍ଗଳ ଗ୍ରହରେ ମଧ୍ୟ ହେଲିକପ୍ଟର ଉଡ଼ାଯାଇପାରିବ ବୋଲି କହିଛନ୍ତି। ନାସା ପକ୍ଷରୁ ଏ ନେଇ ଏକ ହେଲିକପ୍ଟର ଡିଜାଇନ୍ କରାଯାଇଛି, ଯାହାର ନାଁ ରହିଛି ମାର୍ସ ହେଲିକପ୍ଟର। ଏହାର ଓଜନ 2 kg କମ୍ ହୋଇଥିବା ଜଣାପଡ଼ିଛି। No. 10 ଇନ୍ଦିରା ଗାନ୍ଧୀଙ୍କୁ ପାକ୍ ବିଭାଜନର ଶ୍ରେୟ ଯଦି ମିଳୁଛି, ତେବେ ମୋଦିଙ୍କୁ ବାଲାକୋଟ୍ ଏୟାର ଷ୍ଟ୍ରାଇକ୍ର ଶ୍ରେୟ କ'ଣ ପାଇଁ ମିଳୁନି? ବାଲାକୋଟ୍ରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍କୁ ନେଇକି ଏବେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ସରକାରଙ୍କୁ ପ୍ରମାଣ ମଗାଯାଉଛି। ଏହା ମଧ୍ୟରେ ଗୃହମନ୍ତ୍ରୀ ରାଜନାଥ ସିଂହ ଶନିବାର ପ୍ରଶ୍ନ କରିଛନ୍ତି ଯେ ଯଦି ପାକିସ୍ତାନର ବିଭାଜନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରେୟ ଦିଆଯାଉଛି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଲାକୋଟ୍ରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ଶ୍ରେୟ କ'ଣ ପାଇଁ ଦିଆଯାଇ ନାହିଁ? ରାଜନାଥ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ସମର୍ଥନରେ ଏଠାରେ ରାଲିକୁ ସମ୍ବୋଧିତ କରି ଏହା କହିଛନ୍ତି। ଶାହା ଆଜି ଗାନ୍ଧୀନଗରର ଲୋକସଭା ଆସନରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜନାଥ ସିଂହ କହିଛନ୍ତି ଯେ ଏହା ଆମ ସେନାର ବୀରତ୍ୱ ଥିଲା, ଯାହା ବଳରେ ପାକିସ୍ତାନକୁ 2 ଅଂଶରେ ବିଭାଜନ କରାଯାଇଥିଲା। No. 11 ଆଖି ଆଗରେ ପ୍ରମାଣ ଅଛି କିନ୍ତୁ ଦେଖିବାକୁ ଚାହୁଁନି ପାକିସ୍ତାନ, କହିଲେ ବାୟୁସେନା ମୁଖ୍ୟ। ପାକିସ୍ତାନର ବାଲାକୋଟ୍ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଆକ୍ରମଣରେ ହୋଇଥିବା କ୍ଷତିକୁ ପାକିସ୍ତାନ ଗ୍ରହଣ କରିନାହିଁ। ଗତ 26 ଫେବୃଆରୀରେ ଭାରତୀୟ ବାୟୁସେନା ପକ୍ଷରୁ ବାଲାକୋଟ୍ରେ ଥିବା ଜୈସ୍ ଏ ମହମ୍ମଦ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିଲା। ପାକିସ୍ତାନ ଏହି ଘଟଣାକୁ ମାନିନଥିବାରୁ ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ବିଏସ୍ ଧନୱା। ପ୍ରମାଣ ଆଖି ଆଗରେ ଅଛି କିନ୍ତୁ ଦେଖିବାକୁ ଚାହୁଁନି ପାକିସ୍ତାନ। ବାୟୁସେନାର ଅଧ୍ୟକ୍ଷ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ଭାରତୀୟ ବାୟୁସେନା ଦ୍ୱାରା କରାଯାଇଥିବା ଆକ୍ରମଣ ସଠିକ୍ ଜାଗାରେ ହୋଇଛି। No. 12 ମାନୁନାହିଁ ପାକ୍ LOC-ରେ ପାକିସ୍ତାନର ଗୁଳି ବର୍ଷଣ, ସୀମାରେ ଉତ୍ତେଜନା। ଜାମ୍ମୁ ଓ କାଶ୍ମୀରରେ LOC-ରେ ଉପକଣ୍ଠରେ ଇଲାକାରେ ପାକିସ୍ତାନ ସେନାର ଯବାନ ଗୁଳି ମାଡ଼ କରିଛନ୍ତି। ପାକିସ୍ତାନ ଶନିବାର ରାତି 8 ଅନେକ ଥର ରହି ଭାରତୀୟ ଇଲାକାକୁ ଟାର୍ଗେଟ୍ କରି ଗୁଳିମାଡ଼ କରିଛି। ଏଥିରେ LOC-ରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଅନ୍ୟପଟେ ପାକିସ୍ତାନର ଏହି ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତୀୟ ସୁରକ୍ଷା ବଳ ମଧ୍ୟ LOC ପ୍ରତି ଜବାବ ଦେଇଛି। ଏ କାରଣରୁ ଏବେ ସୀମାରେ ଉତ୍ତେଜନା ମାହୋଲ ରହିଛି। No. 13 10 km ରୋଡ୍ ସହ ମନ୍ଦିର ଦର୍ଶନ। ଦେଶର ସାଂସ୍କୃତିକ ରାଜଧାନୀ ବାରାଣସୀରେ ରାଜନୈତିକ ଉଷ୍ମତା ବେଶ୍ ଗରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଏହି ବାରାଣସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳ ଏଠାରେ ନିଜର କାର୍ଡ଼ ଖେଳି ନାହାନ୍ତି। ବିଜେପିର ବରିଷ୍ଠ ପଦାଧିକାରୀଙ୍କ ସୂଚନା ଅନୁସାରେ ଆସନ୍ତା 25 ଏପ୍ରିଲରେ ବାରାଣସୀରେ ପହଞ୍ଚିବେ। ଏହାପରେ ଲଙ୍କାରୁ ଦଶାଶ୍ୱମେଧ ଘାଟ ପର୍ଯ୍ୟନ୍ତ ପ୍ରାୟ 10 km ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିବେ। ଏହା ପରଦିନ April 26 ପିଏମ୍ ମୋଦି ବାବା ବିଶ୍ୱନାଥଙ୍କ ଦର୍ଶନ କରିବେ ଏବଂ ବାରାଣସୀରୁ ନାମାଙ୍କନ ଦାଖଲ କରିବେ। No. 14 ଯାନବାହନ କ୍ଷେତ୍ରରେ ପରିବାର ନିୟୋଜନ କାହିଁକି ନୁହେଁ, ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ଦେଶର ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତିତ ସୁପ୍ରିମକୋର୍ଟ। ବଢ଼ୁଥିବା ପ୍ରଦୂଷଣକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଯେ ଯାନବାହନଗୁଡ଼ିକର ମଧ୍ୟ ପରିବାର ନିୟୋଜନ କାହିଁକି କରାଯାଇ ନାହିଁ, ଏହା ସହ ଦୈନନ୍ଦିନ ଜୀବନରେ ପାର୍କିଂକୁ ନେଇ ମଧ୍ୟ ହୋଇଥିବା ଝଗଡ଼ାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତା ଖଣ୍ଡପୀଠରେ ଦିଲ୍ଲୀରେ ବଢ଼ୁଥିବା ବାହନଙ୍କ ସଂଖ୍ୟା, ସେଥିପାଇଁ ହେଉଥିବା ବାୟୁ ପ୍ରଦୂଷଣ ଏବଂ ପ୍ରତ୍ୟେକ ଦିନ ହେଉଥିବା ଟ୍ରାଫିକ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। No. 15 ନିର୍ବାଚନ ଆୟୋଗ କହିଲେ 5 ବିଳମ୍ବରେ ହେବ ଲୋକସଭା ନିର୍ବାଚନ ଫଳାଫଳ। ବିରୋଧୀ ଦଳଙ୍କ ଦ୍ୱାରା EVM ଏବଂ VVPAT ପାର୍ଚାକୁ ମିଳାଇବା 50% ପର୍ଯ୍ୟନ୍ତ ବଢ଼ାଇବା ଦାବିକୁ ପାଳନ କରାଗଲେ ନିର୍ବାଚନ ଫଳାଫଳ ଘୋଷଣା ପାଖାପାଖି 5 ବିଳମ୍ବ ହୋଇପାରେ। ନିର୍ବାଚନ ଆୟୋଗ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ 21 ବିରୋଧୀ ଦଳର ନେତାମାନେ କୋର୍ଟରେ ଆବେଦନ କରି ଦାବି କରିଛନ୍ତି ଯେ ନିର୍ବାଚନ କ୍ଷେତ୍ରରେ ଅତି କମ୍ରେ 50% VVPAT ପର୍ଚ୍ଚା ମିଳାଯାଉ, ଏହାଦ୍ୱାରା ନିର୍ବାଚନ ପ୍ରକ୍ରିୟାରେ ଶୁଦ୍ଧତା ଆସିବ। ଏହାର ଉପରେ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗକୁ ବିଚାର କରିବାକୁ କହିଥିଲେ। No. 16 ସିନେମା ସୁଟିଂ ସମୟରେ ହେଲା ବିସ୍ଫୋରଣ, ମା ଓ 5 ଶିଶୁର ଘଟଣାସ୍ଥଳରେ ମୃତ।
କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ କନ୍ନଡ଼ ସିନେମାର ସୁଟିଂ ସମୟରେ ବିସ୍ଫୋରଣ ଘଟି 5 ବର୍ଷର ଶିଶୁ ଓ ତା'ର ମାଆର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଏହି ଘଟଣାଟି ଶୁକ୍ରବାର ସନ୍ଧ୍ୟାରେ କାର୍ ଷ୍ଟଣ୍ଟର ଦୃଶ୍ୟର ସୁଟିଂ କରାଯାଇଥିଲା। ଏହି ସମୟରେ ସେଠାରେ ଥିବା ସିଲିଣ୍ଡର ବ୍ଲାଷ୍ଟ ହେବା ଫଳରେ ଏହି ଘଟଣା ଘଟିଛି। ଏହି ବିସ୍ଫୋରଣରେ ସେଠାରେ ସୁଟିଂ ଦେଖୁଥିବା ମାଆ ଓ ଶିଶୁର ମୃତ୍ୟୁ ହୋଇଯାଇଥିଲା। ମୃତର ମହିଳାଙ୍କ ନାମ ସୁମନ ବାନୁ ବୋଲି ଜଣାପଡ଼ିଥିବା ବେଳେ 5 ବର୍ଷର ଶିଶୁର ନାମ ଆଇସା ବାନୁ ବୋଲି କୁହାଯାଉଛି। ନମ୍ବର 17। ପୁଣି ପୁଲୱାମାରେ ମାତିଲେ ଆତଙ୍କବାଦୀ, ସିଆର୍ପିଏଫ୍ ଯବାନଙ୍କ ଉପରକୁ ଫିଙ୍ଗିଲେ ଗ୍ରେନେଡ୍। ଜାମ୍ମୁ କାଶ୍ମୀରର ପୁଲୱାମା ପୁଣି ଏକ ଆତଙ୍କବାଦୀ ଆକ୍ରମଣ ଘଟିଛି। ପୁଲୱାମା ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ କିଛି ଆତଙ୍କବାଦୀ ସିଆର୍ପିଏଫ୍ ଯବାନଙ୍କ ଏକ ଦଳ ଉପରକୁ ଗ୍ରେନେଡ୍ମାନ ମାଡ଼ କରିଥିବା ସୂଚନା ରହିଛି। ଏହି ଗ୍ରେନେଡ୍ ଆକ୍ରମଣରେ ଜଣେ ଯବାନ ଆହତ ହୋଇଛନ୍ତି। ଷ୍ଟେଟ୍ ବ୍ୟାଙ୍କକୁ ଯବାନମାନେ ଜଗିଥିବା ବେଳେ ଏହି ଆକ୍ରମଣ ଘଟିଛି। ଆଜି ସକାଳୁ ଜାମ୍ମୁ କାଶ୍ମୀରରେ ବନିହାଲ ଜିଲ୍ଲାରେ ରାଜପଥରେ ଏକ କାର୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ସିଆର୍ପିଏଫ୍ର ଉକ୍ତ ଗାଡ଼ିର ସାମାନ୍ୟ ପ୍ରଭାବିତ ହୋଇଥିଲା। ସକାଳ 10:30ରେ ଏହି ଦୁର୍ଘଟଣା ଘଟିଥିଲା। ଗାଡ଼ି ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ହେତୁ ଏହି ବିସ୍ଫୋରଣ ଘଟିଥିବା ଜାଣିବାକୁ ମିଳିଥିଲା। ନମ୍ବର 18। ବିଏସ୍ଏଫ୍ରୁ ବରଖାସ୍ତ ହୋଇଥିବା ଯବାନ ମୋଦିଙ୍କ ବିରୋଧରେ ବାରାଣସୀରୁ ଲଢ଼ିବେ ନିର୍ବାଚନ। ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ରୁ ବାହାର ହୋଇଥିବା ଯବାନ ତେଜ୍ ବାହାଦୁର ଯାଦବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣସୀରେ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ରେୱାଡ଼ି ନିବାସୀ ତେଜ୍ ବାହାଦୁର ଶୁକ୍ରବାର ଗଣମାଧ୍ୟମ ସହ କଥାବାର୍ତ୍ତା କରି ରାଜନୀତିରେ ମିଶିବା ପାଇଁ ଘୋଷଣା କରିଥିଲା। କେବଳ ଏତିକି ନୁହେଁ, ସେ କହିଥିଲେ ଯେ ମୋଦି ଭ୍ରଷ୍ଟାଚାର ମୁକ୍ତ ଭାରତ କଥା କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ବିଏସ୍ଏଫ୍ରେ ଖରାପ ଖାଦ୍ୟକୁ ନେଇ ସ୍ୱର ଉତ୍ତୋଳନ କଲି, ମୋତେ ବିଏସ୍ଏଫ୍ର ବାହାର ରାସ୍ତା ଦେଖାଇ ଦିଆଗଲା। ଏଭଳି ସମୟରେ ସେ ମୋଦିଙ୍କ ବିରୋଧରେ ବାରାଣସୀରେ ଲଢ଼େଇ କରିବେ। ନମ୍ବର 19। ଗାନ୍ଧୀନଗର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଶନିବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। 2019 ନିର୍ବାଚନ ପାଇଁ ଗାନ୍ଧୀନଗର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଭରିଛନ୍ତି ବିଜେପି ଚାଣକ୍ୟ। ଅହମ୍ମଦାବାଦରେ ଏକ ଜନସଭାରୁ ସମ୍ବୋଧିତ କରି ଶାହ ବିରାଟ ଶୋଭାଯାତ୍ରାରେ ବାହାରି ନାମାଙ୍କନ ଦାଖଲ କରିଥିଲେ। ନିଜର ସମର୍ଥକ କେନ୍ଦ୍ରମନ୍ତ୍ରୀ ଦଳୀୟ ନେତୃତ୍ୱବୃନ୍ଦଙ୍କ ସହିତ ଦୀର୍ଘ 4 କିଲୋମିଟର ରୋଡ୍ ଶୋ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ, ନୀତିନ ଗଡ଼କରୀ, ରାମବିଳାସ ପାଶ୍ୱାନ ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ପ୍ରମୁଖ ଉପସ୍ଥିତ ରହିଥିଲେ। ନମ୍ବର 20। ଆସନ ଗୋଟିଏ ପ୍ରାର୍ଥୀ 185। ତେଲେଙ୍ଗାନାର ନିଜାମବାଦ ଚଳିତ ଲୋକସଭା ନିର୍ବାଚନ ଏକ ଚର୍ଚ୍ଚିତ ଆସନରେ ପରିଣତ ହୋଇଛି। ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି 185 ପ୍ରାର୍ଥୀ, ଫଳରେ ଏହି ଆସନରେ ନିର୍ବାଚନ ପାଇଁ ଇଭିଏମ୍ର ବ୍ୟବହାର ହୋଇପାରିବ ନାହିଁ। ମୁଖ୍ୟ ନିର୍ବାଚନ ଅଧିକାରୀ ରଜତ କୁମାର କହିବା ଅନୁଯାୟୀ ଇଭିଏମ୍ରେ ଅତି ବେଶୀରେ 64 ଜଣଙ୍କ ନାମ ରହିପାରିବ। ତେବେ ଏହି ଆସନରେ 185 ପ୍ରାର୍ଥୀ ରହିଥିବାରୁ ଏଠାରେ ଇଭିଏମ୍ ବ୍ୟବହାର କରାଯାଇପାରିବ ନାହିଁ। ଉଲ୍ଲେଖଯୋଗ୍ୟ, ତେଲେଙ୍ଗାନା ରାଷ୍ଟ୍ର ସମିତିର କେ କବିତା ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ ନିଜାମବାଦ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ଆସନକୁ ନିର୍ବାଚନ ଲଢ଼ୁଥିବା 185 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 175 ଜଣ ଅସନ୍ତୁଷ୍ଟ ଚାଷୀ ରହିଛନ୍ତି। ନମ୍ବର 21। ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ବିଜେଡ଼ିର ବରିଷ୍ଠ ନେତା ରଘୁନାଥ ମହାନ୍ତି। ଆଜି ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି ଏହି ଆସନରୁ 5 ଥର ବିଧାୟକ ହୋଇ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ବିଜେଡ଼ି ଏଥର ପ୍ରାର୍ଥୀ କରିବ କି ନା ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସେ ବିଜେଡ଼ିରେ ଅଛନ୍ତି ଏବଂ ଦଳର ଉପସଭାପତି ବୋଲି କହିବାକୁ ଭୁଲିନଥିଲେ। ରଘୁନାଥ ମହାନ୍ତିଙ୍କୁ ବିଜେଡ଼ିର ଏଥର ବାଲେଶ୍ୱର ଜିଲ୍ଲାର ପାସ୍ତା ଆସନରୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 22। ମହାରଥୀଙ୍କୁ ନେଇ ତୁଟୁନି ଦ୍ୱନ୍ଦ୍ୱ। ପୁରୀ ବିଧାନସଭା ଆସନରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନିକଟରୁ ନେଇ ରହିଥିବା ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପୁରୀ ଆସନ ପାଇଁ ପୁଣି ଥରେ 5 ଥରର ବିଧାୟକ ମହେଶ୍ୱରଙ୍କୁ ହିଁ କରିଛନ୍ତି, ଫଳରେ ମହେଶ୍ୱରଙ୍କ ଟିକେଟ୍କୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଟିକେଟ୍ ଘୋଷଣା ପରେ ପୁରୀରେ ମହେଶ୍ୱରଙ୍କ ସମର୍ଥକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ମହେଶ୍ୱରଙ୍କ ଟିକେଟ୍ ଘୋଷଣା ହେବା ପରେ ତାଙ୍କ ବିରୋଧରେ ଚକ୍ରାନ୍ତ ଚଳାଇଥିବା ଯୁବଗୋଷ୍ଠୀ ମଧ୍ୟ ନୀରବ ପଡ଼ିଯାଇଛନ୍ତି। ତେବେ ସେମାନଙ୍କର ମହେଶ୍ୱରଙ୍କ ସହିତ ରହିବେ ନା ଦଳ ଛାଡ଼ିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 23। ଫୋକସରେ ଦକ୍ଷିଣ ଓଡ଼ିଶା ପ୍ରଚାର ପାଇଁ ଆସୁଛନ୍ତି ହେଭି ୱେଟ୍। ବିଜେପି କଂଗ୍ରେସର ଫୋକସରେ ଦକ୍ଷିଣ ଓଡ଼ିଶା ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 3 ଲୋକସଭା ଆସନରେ ନିଜର ସ୍ଥିତି ସୁଦୃଢ଼ ସହ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଏପ୍ରିଲ ପ୍ରଥମ ସପ୍ତାହରେ ଏଥିପାଇଁ ଜାତୀୟ ଓ ଆଞ୍ଚଳିକ ଦଳର ହେଭି ୱେଟ୍ ନେତା ଓ ସିନେ ତାରକା ଅଭିଭକ୍ତ କୋରାପୁଟ ଓ ଗଞ୍ଜାମ ଜିଲ୍ଲା ଗସ୍ତ ଆସୁଛନ୍ତି। ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର ଲାଗି ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ପକ୍ଷରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବଲିଉଡ୍ ଅଭିନେତ୍ରୀ ହେମା ମାଳିନୀ, କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ତେଲୁଗୁ ଅଭିନେତା ଅଭିନେତ୍ରୀଙ୍କୁ ସାମିଲ କରିବାକୁ ଯୋଜନା କରିଛି। ତେବେ 3 ପ୍ରମୁଖ ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ବହୁଜନ ସମାଜ ପାର୍ଟି ବିଏସ୍ପି ପକ୍ଷରୁ ଦଳୀୟ ସୁପ୍ରିମୋ ମାୟାବତୀ ମଧ୍ୟ ପ୍ରଚାର ପାଇଁ ଆସିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ନମ୍ବର 24।
4,50,000 କୋଟିର ଋଣ କରିବେ ସରକାର। କେନ୍ଦ୍ର ସରକାର ଆସନ୍ତା ଆର୍ଥିକ ବର୍ଷ 2019-20ର ପ୍ରଥମାର୍ଦ୍ଧରେ 4,50,000 କୋଟି ଟଙ୍କାର ଋଣ କରିବେ। ଏ ସଂକ୍ରାନ୍ତରେ ସୂଚନା ଦେଇ ଅର୍ଥନୈତିକ ବ୍ୟାପାର ସଚିବ ସୁବାସ ଗର୍ଗ କହିଛନ୍ତି ଯେ ପ୍ରଥମ 6 ମାସରେ ଗିଲ୍ଟ ଜାରି କରି 4,42,000 କୋଟି ଟଙ୍କାର ଋଣ ନିଆଯିବ। ଗିଲ୍ଟ ହେଉଛି ଏକ ପ୍ରକାର ଦୀର୍ଘମିଆଦୀ ବଣ୍ଡ ଯାହାକୁ କେନ୍ଦ୍ର ସରକାର ଜାରି କରିଥାନ୍ତି। ବର୍ଷର ଶେଷ 6 ମାସରେ ସରକାର 2.68 କୋଟି ଟଙ୍କାର ଋଣ କରିବେ। ଚଳିତ ଆର୍ଥିକ ବର୍ଷରେ 7.1 ଲକ୍ଷ କୋଟି ଟଙ୍କାର ଋଣ କରାଯିବ ବୋଲି କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ବଜେଟ୍ରେ ଘୋଷଣା କରିଥିଲେ। No. 25 ବାପା ଶତ୍ରୁଘ୍ନ ସିହ୍ନାଙ୍କ କଂଗ୍ରେସରେ ଯୋଗ ଦେବାର ନିଷ୍ପତ୍ତି ସମ୍ପର୍କରେ ଏଲେ ସୋନାକ୍ଷୀ। ବିହାରର ପାଟନା ସାହିବ ଆସନରୁ ଜିତି ଲୋକସଭା ସଦସ୍ୟ ହୋଇଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶତ୍ରୁଘ୍ନ ସିହ୍ନା ଏଥର କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଆଗାମୀ ମାସ 6 ତାରିଖରେ କଂଗ୍ରେସରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଶତ୍ରୁଘ୍ନ ସିହ୍ନାଙ୍କ କନ୍ୟା ତଥା ଫିଲ୍ମ ଷ୍ଟାର୍ ସୋନାକ୍ଷୀ ସିହ୍ନା ନିଜର ମତ ରଖିଛନ୍ତି। ସେ କହିଛନ୍ତି ଯେ ବାପାଙ୍କ ନିଷ୍ପତ୍ତିରେ ଖୁସି, ମାତ୍ର ଏଥିରେ ବିଳମ୍ବ ହୋଇଯାଇଛି। ତାଙ୍କୁ ବିଜେପିରେ ଉପଯୁକ୍ତ ସମ୍ମାନ ମିଳୁନଥିବା ହେତୁ ଏ ଦିଗରେ ବହୁ ଆଗକୁ ନିଷ୍ପତ୍ତି ନେବାର ହୋଇଥିଲା ବୋଲି କହିଛନ୍ତି ସୋନାକ୍ଷୀ ସିହ୍ନା। ଆଶା କରୁଛି 25 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ, ଏବଂ ଚ୍ୟାନେଲ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଚନ।